हाँ फ्रेंड्स नमस्कार ମୁଁ ଆପଣଙ୍କୁ କହୁଛି ଏମ୍ଏଲ୍ଏ କମ୍ପାନୀ ବିଷୟରେ ଆପଣ ଜଲ୍ଦି କରନ୍ତୁ ଏଇଟା ପୁରାପୁରି ଘରେ ବସି ଦିନକୁ 2000 ଟଙ୍କା ଆରାମସେ କମାଇ ପାରିବେ ଜଲ୍ଦି କରନ୍ତୁ ଏହାର ଡିସ୍କ୍ରିପ୍ସନ୍ ମୁଁ ଆପଣଙ୍କ ତଳେ ପଛରେ ଦେଇଦେଇଛି ଆପଣ ଜଲ୍ଦି କରିନିଅନ୍ତୁ ପୁରା ଲାଭ ଅଛି ପୁରା ଜଲ୍ଦି କରନ୍ତୁ ପୁରା ଆପଣ ନହେଲେ ପସ୍ତେଇବେ ଦେଖନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ପୁରା ଆରାମସେ ମାସକୁ 10,000 ଟଙ୍କା କମାଇ ପାରିବେ ଏଇଠି କିଛି କରିବାର ନାହିଁ କିଛି କରିବାର ଦରକାର ଖାଲି ଗୋଟେ ଜଏନିଂ କରିବେ ଜଏନିଂ କଲା ପରେ ଆପଣ ଆରାମସେ ପଇସା କମାଇ ପାରିବେ ଦେଖନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ ମୋ ଯଦି ବି ଦେଖନ୍ତୁ ପରେ ଭୁଲିଯିବେ ଗୋଟେ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିନେବେ ଦେଖନ୍ତୁ ଏଇଟା ପୁରା ଲାଭ ଅଛି ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ମୁଁ ମୋ ଭିଡ଼ିଓରେ ଲାଇକ୍ କରି ପଠାଇବେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣାଇବି କେମିତି ପଇସା ୱିଥଡ୍ର କରିବେ କେମିତି ପଇସା ପାଇବେ କେମିତି ୱିନିଂ କରାଯିବ ସବୁ ଏ ବିଷୟରେ ମୁଁ ଆପଣଙ୍କୁ ଜଣାଇବି ଦେଖନ୍ତୁ ଆପଣ ଗ୍ୟାରେଣ୍ଟି ଦେଉଛି ଯେ ଆପଣ ପୁରା ନିଶ୍ଚୟ ଘରେ ବସି ଦିନକୁ 2000 ଟଙ୍କା ପୁରା କମାଇ ପାରିବେ ସେଥିପାଇଁ ଗୋଟେ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ କରନ୍ତୁ ରହିଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ରହିଲି।